ଓଡ଼ିଶାରେ କୃଷ୍ଣ ଲୀଳାକୁ ପ୍ରଚାର କରୁଥିବା ଗଞ୍ଜାମର ଗୋପୀନାଥ ସ୍ୱାଇଁଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ଆପଣଙ୍କୁ ଅଭିନନ୍ଦନ। ଆପଣ ପୁରସ୍କାର ପାଇଲେ ପଦ୍ମଶ୍ରୀ, କେମିତି ଲାଗୁଛି? କ'ଣ ରହିଲା ଅନୁଭବ? ମୋର ମୋର ମନ ବଡ଼ ଆନନ୍ଦ, ବଡ଼ ଦୃଶ୍ୟ, ବଡ଼ ଶ୍ରଦ୍ଧା ଲାଗିଲା। ଭଗବାନ ମୁଁ ଛାର ମଣିଷ, ମୋତେ ଏଡ଼େ କଥା କେମିତି ଦେଲି, ଭୋଗ କେମିତି ଦେଲି, ଭଗବାନ ଦର୍ଶକ ଦୃଶ୍ୟ ମୁଁ ଦେଖିଲି। ମୋଠୁ ଆଉ ଉତ୍ତମ ଜନ୍ମ କେହି ନାହିଁ, ସେଇ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ସବୁ ପାଇଲି। ଆପଣଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ। ଆପଣ ଏଇ କୃଷ୍ଣ ଲୀଳାକୁ କିଭଳି ପ୍ରଚାର କଲେ? ଆଗକୁ ଏଇ କଳା ବଞ୍ଚି ରହିବ କି? ଆଗାମୀ ପିଢ଼ି ପାଇଁ କ'ଣ କହିବେ? କଳା ବଞ୍ଚି ରହୁନି, ସବୁ ଘୃଣା ପାଇଲେଣି ଲୋକେ, କାହିଁକି ଅଭାବ। ଲୋକ ନିଜ ଶରୀର ପାଇଁ, ପେଟ ବଞ୍ଚିବା ପାଇଁ ଦିନେ ଯୁଆଡ଼େ ପଡ଼ୁଛନ୍ତି, ଆଉ ଲୋକ ସଂଗ୍ରହ ମୋତେ ମିଳିପାରୁନି, ଆଉ କରିପାରୁନି, ଆଉ ସଟସୁଟା ଧରିକି ସାଧାରଣ କେଉଁଠୁ ଚଳଉଛି ମୁଁ, ଆଉ କେଉଁଠୁ ଯୋଗାଡ଼ କରିବି, ସଂଗ୍ରହ କରିବି, ପାର୍ଟି କରିବି, କୃଷ୍ଣଙ୍କର ନାମ ଗାଇବି, ରାମଙ୍କର ନାମ ଗାଇବି ବୋଲି ମଧ୍ୟ ମୋତେ ସହଯୋଗ ମିଳିପାରୁନି। କିଛି ସହଯୋଗ ସରକାର ତରଫରୁ ହେଉନି। ମୋର ଶକ୍ତି, ମୁଁ ଗରିବ ଲୋକ, ମୋର ଶକ୍ତି ପାଇବୁ କରିପାରୁନି। ସେ ଭଗବାନ ସେଇଟା ଜଣଉଛି, ମୋ ପ୍ରଭୁଙ୍କର ଇଚ୍ଛା। ପୂର୍ବରୁ କିନ୍ତୁ ଏଇଭଳି ସାଧାରଣ ଲୋକଙ୍କୁ ଏଇଭଳି ସମ୍ମାନିତ କରାଯାଉନଥିଲା, କିନ୍ତୁ ଏବେକାର ଯୋଉ ସରକାରରେ ଏଇଭଳି ସାଧାରଣ ଲୋକ କଳାକୁ ଚିହ୍ନୁଛନ୍ତି ଏବଂ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି, କ'ଣ କହିବେ? ବଡ଼ ଆନନ୍ଦ, ବଡ଼ ଭଗବାନ। ଏବେ ଲୋକ କଳା ପ୍ରତି ଶ୍ରଦ୍ଧା ପାଇଲେ, କୃଷ୍ଣ ରାମ ରାମ ନାମ ପାଇଲେ ଶ୍ରଦ୍ଧା ପାଇଲେ, ଲୋକ ବହୁତ ସହାନୁଭୂତି ହେଲେ, ସହଯୋଗ କରନ୍ତି। ଆମେ ଏଥିରେ ମଧ୍ୟ ମନ ନିବେଶ କରିବା, ନିବେଶ କରିବା ବୋଲି କୃଷ୍ଣ ଲୀଳା ଦୁଇ ପଦ ଶୁଣାନ୍ତୁ, ଆପଣଙ୍କର ଫେଭରାଇଟ୍ କୃଷ୍ଣ ଲୀଳା। ଯେ କୃଷ୍ଣ ଜନ୍ମ ଠାରୁ କଂସ ବଧ ପର୍ଯ୍ୟନ୍ତ ମୁଁ ଶିଖିଥିଲି, ଶିକ୍ଷା ଦେଉଛି ଲୋକଙ୍କୁ, କୋଉଠୁ ଗାଇବ ବୋଲି ଗାଇବି। ଆପଣଙ୍କର ଯୋଉଟା ପସନ୍ଦ ଗା ଶ୍ରୀହରି ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କୃଷ୍ଣ ଲୀଳାର ଇଏ ଗ୍ରାମାଞ୍ଚଳରେ, ବିଶେଷ କରି ଗଞ୍ଜାମ କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଗୋପୀନାଥ ସ୍ୱାଇଁଙ୍କ କଣ୍ଠରୁ ଇଏ ସମସ୍ତ କୃଷ୍ଣ ଲୀଳା ପ୍ରଚାର ହୋଇଥିଲା ଏବଂ ଏହା ମଧ୍ୟ ଧୀରେ ଧୀରେ ତାଙ୍କର ଶିଷ୍ୟମାନେ ମଧ୍ୟ ଆଗକୁ ଏଭଳି ପ୍ରଚାର କର୍ମ ଧୀରେ ଧୀରେ ଜାରି ରଖିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ମନୋଜ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।